ଆଜ୍ଞା ଆଜିକାଲି ଜାଣିଛନ୍ତି ଆମ ସରକାର ପାଠପଢ଼ାକୁ ନେଇକି ପୁରା ଜାଗ୍ରତ, ଯାହା କୁହନ୍ତୁ ଆଜ୍ଞା। ଦେଖିବେ ପୁରା ଆଗରୁ ଯେଉଁ ସ୍କୁଲ ଥିଲା ଭଙ୍ଗା ଦଦରା, ଏବେ ଭାରି ଚିକ୍ଚି, ପୁରା ଏମିତି ପୁରା ରାସ୍ତାରେ ଯିବେ ଏପଟ ସାଇଡ଼ରେ ପୁରା ଗଛ, ପୁଣି ସାଇଡ଼କୁ ଯାଇକି ବିକଳାଙ୍ଗ ପିଲାମାନଙ୍କ ପାଇଁକି ୱାସରୁମ୍, ଆଉ ଝିଅମାନଙ୍କ ପାଇଁ ୱାସରୁମ୍, ପୁଅମାନଙ୍କ ପାଇଁ ୱାସରୁମ୍, ତାପରେ ରେଷ୍ଟ ରୁମ୍ ଟିଚରମାନଙ୍କ ପାଇଁକି, କମ୍ପ୍ୟୁଟର ରୁମ୍, କ'ଣ କରିବେ ପୁରା ଚିକି ଚିକି କରିଦେବେ ନା। ଆଉ ଦେଖିବା ପ୍ରାଇଭେଟ ସ୍କୁଲବାଲା ଏତିକି କରିଦେବେ, ଆଉ ଖେଳ ଲାଗିଛି ନା କ'ଣ। ଆଉ ମୋ ପିଲାମାନେ ବି ଏବେ ଚିକି ଚିକା ସ୍କୁଲରେ ପାଠ ପଢୁଛନ୍ତି ବା, ଚାଲୁନାହାନ୍ତି। ମୋତେ କାମ ନାଗିଲା ଭଳିଆ ନାଗୁଛି, ହେଇଠି ସିମେଣ୍ଟ ଫିମେଣ୍ଟ ସବୁ ଗଦା ହେଇଛି ଆଉ। ଆରେ ସ୍ମାର୍ଟ ସ୍କୁଲ ହଉଛି, ଯୁଆଡ଼େ ଯାଅ ଭାଇ ସ୍ମାର୍ଟ ସ୍କୁଲ ଲାଗ। ଚାଲ ଭାଇନା, ଆରେ ସିମେଣ୍ଟ ଆସିକି ସ୍ମାର୍ଟ ସ୍କୁଲ ହଉଛି, ସେଟା କ'ଣ ଭାଇ ଭାଇନା କ'ଣ ତାତି ଗଲେଣି। ଯେନ୍ ଭଳିଆ କାମ ଚାଲିଛେ, ମାର୍ବଲ କାମ, ପ୍ଲାଷ୍ଟରିଂ କାମ, ପୁଟିଂ କାମ ଯେନ୍ ହଉଛେ, ସେଟା ବି ଅତି ନିମ୍ନମାନର କାମ ହେଇଛେ। ଯାହାକି ଥରେ ପୁଟିଂ ମାରିଲା ପରେ ତାକୁ ପେପରରେ ଚିକନ ଚାକନ କରି ସୁନ୍ଦର ଦେଖାଇ ଦିଆଯାଉଛି, କିନ୍ତୁ କାନ୍ଥ ଗୁଡ଼ାକ ସବୁ ଭଙ୍ଗାରୁଚା ହେଇଥିଲେ ମଧ୍ୟ ତାକୁ ପ୍ଲାଷ୍ଟର କରିଦିଆଯାଇଛି। ତାକୁ ଭଙ୍ଗାରୁଚାଟା ଯେନ୍ଟା ସମ୍ପୂର୍ଣ୍ଣ ଭାଙ୍ଗବା କଥା କହିଥିଲୁ ଆମେ, ସେ ସମ୍ପୂର୍ଣ୍ଣ ନ ଭାଙ୍ଗିକରି ଅଧା ଖଣିଆ କାମ କରିକରି କାମଟା ରିପେୟାର କରିକରି ଚୁନ୍ ଘଷି କରି ପୁଟିଂ କରିକରି ସୁନ୍ଦର ଭାବରେ ସଜି ଦିଆଯାଇଛି। ଏଇଟା ଅତି ଅଳ୍ପ ଦିନର କାମ ବୋଲିକରି ଆମେ ଗ୍ରାମବାସୀ ଅନୁରୋଧ କରୁଛୁ ସରକାର। ଭାଇନାଙ୍କର ତାତିଆ ରୂପ ଦେଖି ନାଗୁଛି ଏଠି ଗୋଟେ କିଛି ଓଲଟା ପୁଲଟା ଚାଲିଛି ଭାଇ, ସ୍ମାର୍ଟ ସ୍କୁଲ ପୁଣି ଓଲଟା ପୁଲଟା, ଛୋଟ ଛୁଆଙ୍କର ଲାଇଫକୁ ନେଇକି। ହଉ ଚାଲ ଭାଇ ଟିକେ ଭିତରକୁ ଯିବା। ଏଠି କ'ଣ ଜନ୍ଦା ଚାଲିଲା ଭଳିଆ, ରାସ୍ତା କଟା ହେଲା ଭଳିଆ ପାଲଷ୍ଟର ହେଇଛି, ତା ମାନେ ଘର ଭଙ୍ଗା ହେଇକି ହେଇନି, ଇଏ ଉପର ଚିକଣ ଭିତର ଫମ୍ପା। ଏଇଠି ବା ସେ ନାନୀ କ'ଣ ଏମିତି କହିଲେଣି, ସ୍କୁଲ ତ ନିଉ ନେଇ ହେବା, ଯେନ୍ ଯେନ୍ କାମ ହଉଛେ ସେଟା ନିମ୍ନମାନର କାମ ହଉଛେ। ଆଉ ସ୍କୁଲ ଯଦି ସ୍ମାର୍ଟ ସ୍କୁଲ ଯଦି ବନବାକେ ହେବେ ହେଲେ ଭଲସେ କାମ ହଉ, ଉପରୁ ତ ପାଣି ଗଳୁଛେ, ଆଉ ଯେମିତିକି ସେମିତି ଅଛେ ଉପରେ ଖାଲି ଚୁନ୍ ଘଷା ହେଇଯାଇଛେ, ଆଉ ଛାତ ଉପରୁ ପାଣି ଗଳୁଛେ। ଆଜ୍ଞା, ଇଏ ହଉଛି କଳାହାଣ୍ଡି ଜିଲ୍ଲାର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବୁଝୁଛନ୍ତି, ଯୋଉଟା କି ସ୍ମାର୍ଟ ହଉଛି, ସରକାରୀ ଉଚ୍ଚ ବିଦ୍ୟାଳୟ ଦୁଇଟା, ମାତ୍ର ସେ ଦୁଇଟାର ଅବସ୍ଥାଟା କ'ଣ ଆଉ ଟିକେ ଭିତରକୁ ଚାଲନ୍ତୁ ଦେଖୁଛି। ୟାର ତ ଅବସ୍ଥା ଦେଖିଲେ ନାଗୁଛି ରଡ୍ ଦେଖାଯାଉଛି, ଏଠି ପକ୍କା ପାଣି ପଡୁଥିବ, ଏଠି ଯେତେ ପାଲଷ୍ଟର କଲେ କ'ଣ ରହିଯିବ। ଆରେ ଭାଇ, ତ ପ୍ଲାଷ୍ଟର କରୁଛ କାହିଁ, କାଲି ଯଦି ଛାତକୁ ଛୁଆ ଉପରେ ଗଳି ପଡ଼ିଲା ତମେ ତାର ବାପା ମାଆକୁ ଛୁଆ ଫେରେଇବ, ହଁ ତମେ ତ ପଇସା ନେଇ ପଳେଇବ, ଆଉ ଛୁଆ ବାପା ମାନେ କାନ୍ଦିଲେ ଆରେ କେତେ ଟଙ୍କା ରାଶି ଗୋଟେ ଘୋଷଣା କରିଦେବ ତମ ଛୁଆ ଦେଇପାରିବ, କି କେଉଁଠି ଶିକ୍ଷକ ଉପରେ ପଡ଼ିଯିବ ତାର ଅଣ୍ଡା ପିଲା କି ମାଇ ପିଲାକୁ ତାର ପିଲା ଫେରେଇ ପାରିବ, ତମେ ପଇସା ନେଇକି ପଳେଇବ। ଆଉ ଯେଉଁମାନେ ବି ଏଇଟାକୁ ଡିସିସନ୍ ନେଇଛନ୍ତି କି ୟାକୁ ସ୍ମାର୍ଟ ସ୍କୁଲ ବନେଇବୁ, ଖାଲି ଉପର ରାମ୍ପି ଦେଇକି ଚିକି ଚିକି କରିଦେବୁ, ସେଇଟା ସେ ତାଙ୍କର ପୁରା ବଡ଼ ଭୁଲ ଡିସିସନ୍ଟେ ନେଇଛନ୍ତି, ଏଇଟା ମୁଁ କହୁନି, ଯିଏ ବି ଆକା ଦେଖିବ ସିଏ କହିବ। ଆଉ ଜଣେ ଭାଉଜ କ'ଣ କହିଲେଣି ଶୁଣନ୍ତୁ, ଯେ ସରକାର ଯେଉଁ ଟଙ୍କା ଦେଉଛି ନୂଆ ସ୍କୁଲ ବନବାର ଲାଗି, ନୂଆ ସ୍କୁଲ ନେଇ ତିଆରି ହେଇକରି ଯେନ୍ ପୁରୁଣା ସ୍କୁଲକେ ଯେନ୍ ସଜେଇ ଦେଉଛନ୍, ଯେନ୍ ପ୍ଲାଷ୍ଟର ମାରିକରି କଲର୍ କରିଦେଉଛନ୍, ସେଟା ଆମର ଲାଗି ଠିକ୍ ନେଇ ସେ। ଆମେ ଚାହୁଁଛୁ ନୂଆ ସ୍କୁଲ ଭଲସେ ତିଆରି ହଉ, ଆଉ ଆମର ଗାଁର ଉନ୍ନତି ହଉ, ସ୍କୁଲ ଗୋଟେ ସବୁଦିନ ଲାଗି ସ୍ଥାୟୀ ରହିବା ବୋଲି ଆମେ ଚାହୁଁଛୁ। ଭାଉଜ ତମେ କିଛି ବୁଝୁନା, ବୁଝିଲ, ଆରେ ଭାଙ୍ଗିଲେ ସିନା ଆହୁରି ଗୋଟେ ବନା ହବ, ତାହିଁରେ ପଇସା ଖିଆ ହବ, ଇଏ ଯୋଉ ଯେତିକି ସ୍କୁଲ ଅଛି ତାଇ ଦେହରେ ଯୋଉ ମରାମତି କରିବେ, ପାଞ୍ଚ ଜାଗାରେ ପଚିଶ ପକେଇକି ଟୋଟାଲି ଦୁଇରେ କାମ କରିବେ, ଆଉ ସବୁଯାକ ଭିତରେ, ବୁଝିପାରୁଛ। ତାପରେ ଯଦି କିଛି ଦିନ ପରେ ଭାଙ୍ଗିଗଲା, ଡିସମିସ୍ କହିକି କେସ୍ ଆଉଟ୍ କରିଦେବେ, ତାପରେ ଆହୁରି ଗୋଟେ ବନେଇବେ, ଆଉ ସେଥିରେ ଯୋଉ ପଇସା ଖାଇବେ, ଆରେ ସେ ମଜା କ'ଣ ଏଥିରେ ଅଛି, ବୁଝିପାରୁଛ। ତାଙ୍କୁ ଟିକେ ଟାଇମ୍ ଦିଅ ପଇସା ଖାଇବାକୁ, ଆରେ ଆମେ ପରା ତାଙ୍କୁ ଭୋଟ୍ ଦେଇ କହିଛେ ଆମକୁ ଖାଇକି ମାରିକି ଖାଇଦିଅ, ଆଉ ସିଏ କ'ଣ ନିଜେ ନିଜେ ଯାଇଛନ୍ତି, ଆମେ ନିଜେ ଏଇଟା କରେଛେ, ଏଥିରେ ଆମ ପିଲାମାନେ ବି ମରିବେ ଆମେ ବି ମରିବୁ। ଆଜ୍ଞା, ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ପିଲାମାନଙ୍କର ଜୀବନ ଉପରୁ କଥା ଆସେ, ଚାନ୍ଦିନୀ ଏକା ରହିପାରିବନି, ମୁଁ ବି ଯାଇଥିଲି, ମୁଁ ବିଡିଓ ପାଖକୁ ଯାଇଥିଲି, ହେଲେ ବିଡିଓ ମୋତେ ପୁରେଇ ଦେଲେନି, ବାହାର କରିଦେଲେ, ବାଇଟ ଦେବେନି ବୋଲି ମନା କରିଦେଲେ।
ମୁଁ କେଉଁଟା କରିବି କୁହନ୍ତୁ, କେଉଁଟା କରିପାରିବି? ଆଉ ଯେଉଁ ଧସେଇ ପଶିଲେ ମୋ ଥାନାରେ ପୁରେଇଦେବେ, ଆପଣମାନେ ତ ଯିବେନି ମୋତେ ଆଣିବା ପାଇଁ। ହେଲେ ଏତିକି କରିପାରିବେ, ଆପଣମାନେ କ'ଣ ଚାହୁଁଛନ୍ତି ମୋର କମେଣ୍ଟସ ବକ୍ସରେ ଲେଖିପାରିବେ। ଭିଡ଼ିଓଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ଚାହିଁଲେ ବି କହିପାରୁନି। କ'ଣ ପାଇଁକି ଏଇଟା ଟି ଭି ମିଡ଼ିଆ ନା, ମୁଁ କହିଲେ ଏଇଟା ଓଲଟା କଥା ହେଇଯିବ। ଆପଣ ଇନବକ୍ସରେ ଲେଖିଦେବେ, ମେସେଜରେ, ହଁ ସେଇଟା ସମସ୍ତେ ପଢ଼ିପାରିବେ। ହଉ ଆଜ୍ଞା, ହେଲେ ଗୋଟେ କଥା କହିବି, ଆପଣ ଲେଖିଦେବେ ମୁଁ ଗୁରାଳି ଛାଡ଼ିଦେବି, ହେଲେ ଏମାନେ ପିଲାଙ୍କର ଭବିଷ୍ୟତଟା କ'ଣ ସତରେ କ'ଣ ଏମାନେ ସ୍ମାର୍ଟ ସ୍କୁଲ ବନେଇକି ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ନା ପିଲାଙ୍କର ଭବିଷ୍ୟତ ରସତଳକୁ ଛାଡ଼ିଦେବାକୁ ଚାହୁଁଛନ୍ତି? ଆଉ ଟିକେ ବୁଲେଇକି ଭଲରେ ଦେଖେଇ ଦଉଛି, ଚାଲନ୍ତୁ ଏଇ ସ୍କୁଲଟାକୁ। ସ୍କୁଲ ସ୍ମାର୍ଟ ହଉନି, ସ୍ମାର୍ଟ କାର୍ଡ ନିଜେ ଗୋଟେ ଗୋଟେ ଧରି ବୁଲୁଥିବେ ମାଲ ଥାଇକି ଏଇ ସ୍କୁଲ ପଇସାରେ।